ବୁଢ଼ାବଳଙ୍ଗ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ଥିବା ଯୁବକକୁ ଉଦ୍ଧାର କରାଯାଇଛି। ବାଙ୍ଗିରପୋଷି ଥାନା ଅନ୍ତର୍ଗତ ତରଡ଼ାପାଳ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ ମହିଷାକୁଦାଠାରେ ଯୁବକ ନଦୀରେ ଗାଧୋଇଥିବା ବେଳେ ବୁଡ଼ି ଯାଇଥିବାରୁ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ, କିନ୍ତୁ ଖବର ପାଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଯୁବକର କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ତିନି ଦିନ ପରେ ଆଜି ସକାଳୁ ନଦୀ ତୁଠ ନିକଟସ୍ଥ ପାଣିରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ହେଉଛନ୍ତି ବାଙ୍ଗିରପୋଷି ଥାନା ଅନ୍ତର୍ଗତ କୁଆବସା ଗ୍ରାମର ସ୍ୱର୍ଗତ ଭୀମ ଚପ୍ରାୟଙ୍କ ପୁଅ ଲାଗୁ ଚପ୍ରାୟ। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।